ସମାଜରେ ଦ୍ୱିତୀୟ ବିବାହ ପ୍ରତିଯୋଗୀ ମୁଁ ଦେଖି ସାରିଛି ତାର ରେଜଲ୍ଟ ବି ଜାଣି ସାରିଛି। ମୁଁ କହୁଛି ଏ ଦୁନିଆରେ ଦଶଟା ପରିବି ମା ଅଛନ୍ତି, ମୁଁ ଖୋଜି ଆଣିଦେବି। ଖୋଜି ଆଣିବୁ? ଖୋଜି ଆମ ସେ ନାରୀ ଜଣକ ଯଦି ପଇଠି ପଡ଼ିଲେ କ'ଣ କରିବୁ? ଆରେ ତୁ ସିନା ଖାଲି ମୁଣ୍ଡରେ ହାତ ଦେଇ ବସିବୁ, ଆରେ ୟାର ପରିଣାମ ଭୋଗିବ ମୋ ପୁଅ ଆଉ ନଷ୍ଟ ହେଇଯିବ ମୋର ଅବଶ୍ୟ ତାମାନେ ତୁ କହୁଛୁ ଆମ ବାପା ମା ଦିଟା ମଲା ପରେ ବି ପିଣ୍ଡ କରି ଟିକେ କହିବୁନି? सेवा पाइबा दरकार पड़े ये घरे अधिक चाकर चाकरी रखिदेवी मोटा आपर अर्थ नहीं रोग पैदा दरकार पड़े मेडिकल जदि गोटे कोला शिशु लालन पालन करके ये कर असमर्थ ताले मुंह तक नहीं चारिया रखिदेवी और बोलू अरे ओ बंशर खानदान गोरसी अनाथ आश्रम में जाई पकी को छोड़ो अरे जो अनाथ आश्रम को ए सत्र प्रकार चौधरी वर्ष वर्ष धरी रक्त राज्य करे सेठी वो रक्त बिंदु जाई सेठी पकी को छोड़ो एक ना तो भाई पालु छु केडे तो भाई पालु छु आई मो ओ भोला को भूल कथा की कहले ओ सब दाम मुंडे बुझी तम माँ बोले सी बाह तो मना करुँ ଏବେ ଚଳେ କାହିଁକି ତ ପୁରା ମମି ହେଲେ ଚଲେ ସେ ଛୁଆଟାକୁ ମୁଁ ଜମା ସମ୍ଭାଳି ପାରୁନି। ଭାଇ ପାରୁନି ଆରେ ସମ୍ଭାଳି ପାରୁନି ନା ଆଉ କିଛି ଭାଇ ନାହିଁ ଆରେ ସରି ଆରେ କି ଉପାୟ ଅଛି ନା ତୁମେ ଭାଇ ଅଛି ଭାଇ ଅଛି ଆରେ ଆମ ପୁରା ଭାଇ ଇଏ କା ମାର ଅନୁମତି ଦେଇପାରିବ ଆମେ ଗୋଟେ ଆୟା ସିଲେକ୍ସନ କରିବା ना आया माने साधारण थार्ड ग्रेड लो आपने बहुत अपरिष्कार अब उसी का दुख मत तुम्हारा दादी चलो आचार व्यवहार वो गोर पर निश्चय प्रभाव पड़े शुरू कर दो बोलू अरे जेटा हबली सेटा हबली अरे हम पाके सब शक्ति समर्थ थाई हमें गोटे कोण छाटा को जंत्रा सफल कला ता सहित हमें भी जंत्रा आरे तमे तो काटी ला बुझो तती मोर बुआ को नहीं ए घरे तो असाली अरे एबे ए कहीं मोर बुआ करे घर से जाई
बोलासे 엄마 까이 너무 저거 이거 하나 더 어떻게 되게 라고지? 어린이들하고 정말로 번화라고지. 정말 번화라기 말이. 아니 마음속에서 무슨 또라이 없어. 지가 뭐야? 또 마음이. 아무라지. 아야지에서는 뭐라 그러 정말. 나한테 뭐. 제가 정말 뭘 그러면 할 거도 있잖아. 에 지금 서파서가 거의 넘치니 아야구나 똑바로 하려 엇버리니까 제 거리잖아. 아우 그만. 아니 얘 지금 그래? 아무나 중국이야? 아야 맛이 이러지마. 정말이냐고 중국이라고 괜찮아. 내 손을 아무도 세약권. 아니 또 세약권. 또 거기에 버리시나 순간 아예 개권. 아니 세탁을 똥들어 다니고. 이 석도국가 소리 가고 세탁을 가고. 세탁을 가고. 아 지금 아이 나만이 하고 아고하고 걸로 아들하고 나도 맞습니다. 내 거는 안 해. 하고 하고 아 어디다가 지나서 박수를 치는 없어. 아까가 못 먹네. 방황하는 거 보면서 내가 할수 있다면 되겠어 얘뭐 부하 재밌니 없었니 너희 나도 하면 됐어 못 들어 오늘 힘들다 화분을 저는 아이. আমি মিটিং কেন কি করতে ধরেছ যাକୁ ଆମେ ସିଲେକ୍ସନ କରିବା ତା ସହିତ ଆମେ 5 ବର୍ଷ ପାଇଁ ଚୁକ୍ତି ରଖିବା ଆଉ ସେ ଚୁକ୍ତିଟା ହଉଛି 5 ବର୍ଷ ଭିତରେ ତା ପରିବାର ସହିତ କୌଣସି ସମ୍ପର୍କ ରଖିବ ଯାହାଫଳରେ ସେ ଆସି ଆମ ଘର ପରିବେଶ ସହିତ ଖାପରେ ଚଳିଯିବ ବାସ୍ ସେ ପରିଷ୍କାର ହେଇଯିବ ଆଉ ସେ ତମକୁ ଆମର ବି ପସନ୍ଦ କରିଦେବ 예민이 아주 듣고 싶었다니 꽤 앞으로 ନିଶ୍ଚୟ ରାଜି ହେବେ ଏହି ସମାଜରେ ଅନେକ ଅସହାୟ ଗରିବ ଝିଅମାନେ ଅଛନ୍ତି ଯୋଉମାନଙ୍କର ଟଙ୍କାଟା ନିହାତି ଆବଶ୍ୟକ ସେଥିପାଇଁ ଏ ଚୁକ୍ତିରେ ସେ ନିଶ୍ଚୟ ରାଜି ହେବେ ରାଜି ହେତ ବଢ଼ିଆ ଆନନ୍ଦ କର ହରିବଲ ପୁରା ପ୍ରୋଫେସର୍ସ ଆଗକୁ ଫେରି ନ କରିକି ଗୋଟେ କାମ କର ପେପରରେ ବିଜ୍ଞାପନଟା ଦେଇଦେ ଦରମା କଣ୍ଡିସନ କଥା କିଛି ଲେଖିବୁନୁ ଆମେ ତାକୁ ପସନ୍ଦ କରିସାରିଲା ପରେ ତାପରେ ଯାଇକି ଦରମା କଣ୍ଡିସନ ଭାରି ଭଲ କେମିତି କହିବ ସିନ୍ତି ଆଚ୍ଛା ସରି ଅନାନି କାଲି ଯାଇକି ବିଜ୍ଞାପନଟା ବୁଝିଲୁ ଆଜି ଭାବୁନୁ କାଲି ଦେଖିବ ବିଷୟରେ କହିବ 아리
ବ୍ୟବସ୍ଥା କର। ହଁ ସାଙ୍ଗ କହିଛି ନା ଲକ୍ଷେ ପିଲା ଦବ ଲକ୍ଷେ ଟଙ୍କା? ମାତ୍ର ଲକ୍ଷେ? ସେ ଆଉ 4 ଲକ୍ଷ ଟଙ୍କା ତମେ କଣ ଚଳିବ? ଜାଣିନ ଯଦି ନିଜ ସାନ ଭାଇ ଏତେ 2 ଲକ୍ଷ ଟଙ୍କା କଣ ପାଇଁ ଧରି ବସିଲ? ଜାଣିକି ଦେଇଦେଲି କଣ ପାଇଁ ଦେଇଦେଲି ସେଟା ତମେ ଭଲ ଭାବରେ ଜାଣିଛ ମତେ କଥା ତ କହିଲେ କଣ ହେଲା? ନିଜ ସାନ ଭାଇ ଏତେ ଟଙ୍କାଟା ଧରିକି ତମେ ଗୋଟେ ମହାନ କାମ କରିଛ। ହଁ, ମତେ ବି କଥାଟା ଭାରି ଭଲ ଲାଗିଲା। ଯାହା ହଉ ଯେତେ ଯାହାହେଲେ ବଡ ଭାଇ ନା, ତାଙ୍କର ଉପରେ କିଛି କର୍ତ୍ତବ୍ୟ ଅଛି ନା ନାଇଁ? ଏଇଟା ଆସ ଧାନ ଗେଲୁ ଆସ। ମୋ କଥା ତମେ ରଖିବ? ରଖିବ ତ? ହଉ କହୁଛି। ସାଧନା ବାହା ହେବେ ଦିନରେ କଥା ଯୋଉ 2 ଲକ୍ଷ ଟଙ୍କା ନେଇଥିଲା ତମେ ଯାଇ ସେ ଟଙ୍କାଟା ଫେରେଇ ଆଣ। ଯାହା କହୁଛ ନିଜେ ବୁଝିପାରୁଛ ତ କାଇଁ ଏମିତି କଣ ଖରାପ କଥା କହିଲେ କି? ଇଂରାଜୀ ପୁରୁଷ ମୁଁ ଓଡ଼ିଆ କଥା କହୁଛି ତମେ ବୁଝିପାରୁନ କେମିତି? ଶୁଣ ମୁଁ କହୁଛି ସାଧନା ବାହାଘର ବେଳେ ତା ଶାଶୁଘର ଲୋକ ଯୋଉ 2 ଲକ୍ଷ ଟଙ୍କା ଡିମାଣ୍ଡ ବାବଦ ନେଇଥିଲେ ସେ ଟଙ୍କାଟା ତମେ ଯାଇ ଫେରେଇ ଆଣିବ। ସବୁ ଭୁଲିଗଲାଣି ସେ ହିତାହିତ ଜ୍ଞାନକୁ ଜାବୁଡ଼ି ଧରିଲେ ଟଙ୍କାଟା କଣ ଆକାଶରୁ ଗଳି ପଡ଼ିବ? ଆରେ ଟଙ୍କା ନୁହଁ, ଡିମାଣ୍ଡ ବାବଦ, ଯୌତୁକ ବାବଦ ସେ ଯେତିକି ଜାମିନ ଯୌତୁକ ଜିନିଷପତ୍ର ନେଇଥିଲେ ତାକୁ ବି ତମକୁ ଫେରେଇ ଆଣିବାକୁ ପଡ଼ିବ। ସେଥିରୁ ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳିଯିବ। ବର୍ତ୍ତମାନ ପରିସ୍ଥିତି ମୁଁ ତାଙ୍କ ଘରକୁ ଟଙ୍କା ଲକ୍ଷ ନେଇ ସେମାନେ ବେଲତି କରିବାକୁ କେବେ ବି କରିପାରିବିନି କେବେ ବି ତମକୁ ତ ଭାରି ରାଜସରମ କୁଣ୍ଢେଇ ପକେଇଛି ଆଉ। ହଁ ବଉଆ ଆରେ ତ ଚିନ୍ତାଧାରାରେ ଏତେ ବଦଳୁଛ ଏ କଥା ମୁଁ କାନରେ ନ ଶୁଣିଥିଲେ ବିଶ୍ୱାସ କରିପାରୁନାହିଁ। ଆରେ ଏ ଘରର ଝିଅ ବାହା ହେଇ ସ୍ୱାମୀର ମୁହଁ ଦେଖିଲା ପୂର୍ବରୁ ସେ ବିଧବା ହେଇଗଲା। ତା ଜୀବନ କେମିତି ସୁଖମୟ ହବ ସେ ଚିନ୍ତା ନ କରି ତା ଶାଶୁଘରୁ କେମିତି ଯୌତୁକ ଟଙ୍କାକୁ ଫେରେଇ ଆଣିଲା। ଆଉ ତା ଶାଶୁଘରକୁ ଓଜନ କରିବା ପାଇଁ ତୁ ଚକ୍ରାନ୍ତ କରୁଛୁ ଚକ୍ରାନ୍ତ। ମୁଁ କଣ ଚକ୍ରାନ୍ତ କରି? ଏଇଠି କଣ କୋଉ ନୂଆ କଥା? ତା ସ୍ୱାମୀ ମରିଯିବା ପରେ ତାକୁ ଅଲଗା ଛାଡ଼ିଦେଇ ସେମାନେ କଣ୍ଟିଆ ମାରି ସେ ଘରୁ ବିଦ୍ୟା କରିଦେଲେ। ଆରେ ତମେ ମାନେ କେବଳ ତମ ନିଜ କଥା ଚିନ୍ତା କରୁଛ। ଆରେ ଭାବିଛୁ ତାଙ୍କ କଥା ଦେଖିଛ ତାଙ୍କୁ? ଆରେ ସେମାନେ କୋଉ ପରିସ୍ଥିତିରେ ଅଛନ୍ତି? ସେମାନେ ପୁଅ ହରେଇଛନ୍ତି ପୁଅ। ତମେ ବି ଆଉ ଗୋଟେ ପୁଅ ହରେଇବାକୁ ଯାଉଛ। ତାଙ୍କ ପୁଅଟା ମରିଗଲା ଏପଟେ ତମ ପୁଅଟା ଚାଲିଯିବ। ଏକା କଥା ନୁହଁ। ଆଉ ଭଉଣୀ ଆମେ ଯଦି ଏଇ ସମୟରେ ଟଙ୍କା ମାଗିବା ଟଙ୍କା ମାଗିବା ନାହିଁ। ଆମେ ନୁହଁ। ଝିଅ ବାହା କରିକି 2 ଲାଖ ଟଙ୍କା ଦେଇଥିଲ ତମେ। ଆଉ ଫେରେଇ ଆଣିବାକୁ ଯିବ ବି ତମେ। ପାରିବିନି ମୁଁ ଏ ସୌରଭ ସମର ଗରିବ ସତ ଏ ବିବେକ ଶୂନ୍ୟ ମଣିଷ ନୁହେଁ। ଏ ଟଙ୍କା ମାଗିବା ତ ଦୂରର କଥା ତାଙ୍କ ଘରୁ ଘରେ ପାଦ ପକେଇବା ପାଇଁ ମୋତେ ଲଜ୍ଜା ଲାଗିବ। ଏତେ ଯଦି ରାଜକୁ କୁଣ୍ଠାଇ ଧରିଛ ଆରେ ଝିଅକୁ କହୁନ ସେ ଡିମାଣ୍ଡ ଟଙ୍କା 2 ଲକ୍ଷ ଟଙ୍କା ଫେରେଇ ଆଣିବ। କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? କଣ କଥାଟା କହିବାକୁ ତ ବାଧ୍ୟ ଲାଗୁଛି। ଏତେ ଯଦି ରାଜ ସ୍ୱାମୀକୁ କୁଣ୍ଠାଇ ଧରିଛ କଣ ଟଙ୍କାଟା ଆପେ ଆପେ ତମ ହାତ ମୁଠାକୁ ଚାଲି ଆସିବ? ଟଙ୍କା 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 ଆରେ ତମମାନେ ଘର ଟଙ୍କା ଦରକାର।
ଅଛି ଏଥର ସବୁ ସମ୍ପତ୍ତି ଜମି ବାଡ଼ି ମୋ ହାତ ମୁହଁକୁ ଆସିବା ଦରକାର ଏ ଘରଟାକୁ ମୁଁ ପୁରାପୁରି ଛାରଖାର କରିଦେବି ମୁଁ
안에 어머니 꼴찌라. 내보다 더 멀리 없어이 놓고 말래? 문지가고 보라라. 이래 물레요 더러비 더러비 멋있어? 어머니가 좋게 그리가 너까니 너는 뭐가 그러고 배이 좋지 나이보소 너가 아주 좋아할래? 너가 또 내리지 뭐 जबरदस्ती मोटे जेल करे टंका नहीं पड़ेगा 또 버락가는 거지 나 너라고 해 버래 왜 이렇게 나도 뭐 그러니까 그거에 맞춰 무당에 못해 그 덤마가 나오지 마스터가 가보지 너네 가보자 네가 뭐지 그러면 너희도 나의 애물다리고 마음으로 비만거리네 바람아 버우가 빨리 짜자네 ये कौन बहुत है कौन बहुत 뭐또 손으로 들어들래 뭐 바우죠 뭐 발도 빠이시네 청소리 뭐 상관은 나보다 믿을 ପରିস্থিতি 뭐 웃겨내미 서이말이 민겨가지고 아무리 누가 바우도 바보 뭐도 서보도 할것 같고 아마 소나트라 거는 니어놓고 바우도만을 비방하고는 아니 뭐 상디 뭐 바우도도 비방하거니 아니 어서는 어디라고 우리 바로 가까이 놓기 바래 그래 뭐가 있지 당기나 애기들보다 더 사고 그한테 서서히 걸어버리라 이거 바우도 가야지 그걸도 받고 손으로 해 무슨 그렇게 못해 তথাপি দ্বিতীয় বিবাহের মানসিকতা দেখা সেইটা মোবাইল বর্তমান নাই ତମର ମୋ ପ୍ରତି ହୃଦୟରେ ଦରଦ ଅଛି ଏକଥା ଜାଣିବାକୁ ବହୁତ ଖୁସି ଲାଗିଲା ଯଦି ଭବିଷ୍ୟତରେ କେବେ ମୋର ତମ ସାହାଯ୍ୟ ଦରକାର ହୁଏ ତାହେଲେ ମୁଁ ତମକୁ ନିଶ୍ଚୟ କହିବି କାହିଁକିନା ଏତେ ବଡ଼ ମୂଲ୍ୟବାନ ସମ୍ପତ୍ତିକୁ ଏଥର ଏତେ ସହଜରେ ଖର୍ଚ୍ଚ କରିବାକୁ ଚାହେଁ ସେ ସମ୍ପତ୍ତିଟା ତମ ପାଖରେ ଗଚ୍ଛିତ ଥାଉ ଯଦି ମୋ ଦରକାର ପର୍ଯ୍ୟନ୍ତ ସେ ସମ୍ପତ୍ତିଟା ତମ ପାଖରେ ଗଚ୍ଛିତ ଥିବ ତାହେଲେ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରିବି 여기 이렇게 바라보는 거는 너만 어수리다는 분이야 이까지 몸을 잊고 던져버려버리니 세디가 몸이도 먹고 어떻게 할 거니 अरे बुआ मंगलवार सपना देखो ता ये मना कर दी की ताते हेले मने ना करे बुआ नु हेली सुनो मणि नायक ए भई ओले तई दियो ठिकना मो घर नो ଆଉ ଗୋଟେ କଥା ମନେ ରଖ ତମ ଦି ଜଣ ବାହାଘର ମୁଁ ପସ୍ତିକା କରି କାହାଠି ଘରେ ଗଲେ କେତେ ପର୍ଯ୍ୟନ୍ତ ସେଇଟା କେବଳ ଭଗବାନଙ୍କୁ ହିଁ ଜଣା ଗୋଟେ ଝିଅର ପ୍ରଥମ ଠିକଣା ହେଉଛି ତା ବାପ ଘର ଯୋଉଠି ତାକୁ ଜନ୍ମ ପରିଚୟ ମିଳିଥାଏ ଆଉ ଦ୍ୱିତୀୟ ଠିକଣା ହେଉଛି ତା ଶାଶୁ ଘର ଯୋଉଠି ବାହା ହେଇ ଆସି ସ୍ୱାମୀ ସହିତ ସେ ସୁଖରେ ସଂସାର କରେ ଅବଶ୍ୟ ସେ ଠିକଣାରୁ ମୁଁ ସିନା ମିଳିଯାଇଛି ভবিষ্যতের ঠিকানা সমস্ত পাখে অচনা থাকে 어단이 좋아해 ये अजना सुनाबो यार तू भला रे मार तेरा घर का मत ना बिगत স্বামী